ଭାବୁଛନ୍ତି ଅର୍ଥ ବଡ ଅସମ୍ଭବ ହେଇଗଲା। ପୁରା ଗେଲଣା ତମେ କେତେ ବଡ ଭୁଲ କର ଜାଣୁଛ। ଆଚ୍ଛା ତମେ କିଏ ଜାଣିଛ ଆମ କଣ କହିଲା ସଖୀ ଇଏ ହେଉଛନ୍ତି ତୃତୀୟ ପାଣ୍ଡବ ଜାଣିଛ କେତେବେଳେ ଭୁଲ କଲ ଆଉ ବୀରପୁର ଶାନ୍ତ বীরপুর ଶାନ୍ତ ମଣି ଆସ ଇଏ ରାଜବାଣୀ ମାନେ କେତେ ବଡ ଭୁଲ କଲ ଜାଣିଛ। ମୁଁ ଜଣକ କଥା ସତ୍ୟ କରିଛି। ମୁଁ 4 ଦିନ ପର୍ଯ୍ୟନ୍ତ ଖାଇବିନି, 4 ଦିନ ପର୍ଯ୍ୟନ୍ତ ଶୋଇବିନି, 4 ଦିନ ପର୍ଯ୍ୟନ୍ତ ନାରୀ ସ୍ପର୍ଶ। ଆଚ୍ଛା ଆପଣଙ୍କର 10ଟା ନାଁ ଅଛି, ତମ ମଧ୍ୟରେ ଗୋଟିଏ ନାଁ ପାଠ। ପ୍ରଭୁ ଦୟାକରି ଆପଣ ଟିକେ କହିବେ କି ଆଜି କିଏ ଶୋଇଥିଲା ଆମ୍ଭ ଆମ ମନ ମଧ୍ୟରେ ଶୋଇଥିଲା କି? ଯେହେତୁ ତୁମେ ଅତି ନିଦ୍ରା ଆପଣଙ୍କ ସତ୍ୟ ଆଉ ଅଛି ସତ୍ୟ ଭଗବାନ ଗୋଟିଏ କଥା ଆମ ରାଜଜେମାନଙ୍କୁ ତୁମେ ବିବାହ କରିବ ନଚେତ ଆମେ ତାକୁ ବନ୍ଦୀ କରିବୁ। ଅର୍ଜୁନର ଚିନ୍ତା କରିବେ ଏମାନେ ହେଉଛନ୍ତି ଅନାର୍ଯ୍ୟ କିନ୍ତୁ ଝିଅଟା ଭାରି ସୁନ୍ଦରୀ ମଉସା ଝିଅଟା ଭାରି ସୁନ୍ଦରୀ ଯାହାକୁ କହନ୍ତି କାମ କଳା ବାର୍ତ୍ତାରେ ବି ରାସ ଗୋଟିଏ ପଦ କହିବେ କାହିଁକି ତୋର ଯଦି ଗୋଟିଏ ପଦ ଦେବା ସମୟ ଅଛି ବାହାରିତ ବାହାର ବାହାରିତ କି 7 ବାରଟା ତ ଝିଅ ହଉ 7 ବାରଟା ତ ଇଏ ଝିଅ ଅପରେ ଖୁସି କରି ଯିବି ଇଏ ରବି ପ୍ରିୟ ରାତି ରବି କହିଲେ ସୂର୍ଯ୍ୟ ପ୍ରିୟା କହିଲେ ପଦ୍ମ ଇଏ ପଦ୍ମିନୀ ଜାତୀୟ ନାରୀ ମୋଟା ମହାରାଷ୍ଟ୍ର ଅଭିମାନ ଇଏ ତ
ତିନି ନେତ୍ର ମହାଦେବଙ୍କର ଅପର ନେତ୍ର ବାହାନ ଶିବ ହରି କହିଲେ ଶତ୍ରୁ ଶିବଙ୍କର ଶତ୍ରୁ ହେଲେ କଣ୍ଡର ନାରୀ ରତି ଆଗରେ ରତି କିଛି ନୁହଁ ନା ବୁଦ୍ଧାନନ୍ଦ ସର୍ଜି ଅଛି ସଂସାରରେ ସାମ ବୁଦ୍ଧାନନ୍ଦ କହିଲେ ବ୍ରହ୍ମା ଚାରି ମୁଣ୍ଡିଆ ବ୍ରହ୍ମା ଆକୁ ସଂସାରର ଶ୍ରେଷ୍ଠ ସୁନ୍ଦରୀ କରି ଜନ୍ମ ଦେଇଛନ୍ତି ବ୍ରହ୍ମା ତାପରେ ଗୁରୁବାର ଥରେ गुरुवार पुरुष नारी अंग छुएला कहीं ना छुए से मरे गुरुवार पुरुष नारी अंग छुएला कहीं ना मां भगवती आद्य शक्ति जन्म दिवस होची गुरुवार रावण सीता को गुरुवार हरण कला मला महिषासुर दुर्गा को गुरुवार छुईला मला वर्ष विदुरी कन्या को गुरुवार भइला मला तेणु प्रमाद अछि बड़ पुरुषଙ୍କର କଥା गुरुवार नारी को पुरुष छुईला जति गुरुवार नारी को पुरुष छुईब जति खाइला को बाडे भी दबु प्रीति संस्पर्श आसो ना जदि गुरुवार नारी सहित पुरुष प्रीति